ପାଣିବାହାରୁ ହଟିଲା ସାଇନେ ଦାଏ ଆଜିଠାରୁ ସ୍ୱାଭାବିକ ହୋଇଛି କ୍ୟାମ୍ପସ ତେବେ ନିର୍ବାଚନ ଦାବିରେ ଏକ ଛାତ୍ରଗୋଷ୍ଠୀ ଆନ୍ଦୋଳନ ଧମକ ଦେଇଥିବାରୁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ମୁଖ୍ୟ ଫାଟକରେ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯିବ ଆଜି ବିଶ୍ୱବିଦ୍ୟାଳୟ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଛି ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଘନ ଘନ ବୋମାମାଡ଼ ପରେ ଗତ ମାସରେ ରାତି ଅଧିଆ ସାଇନ୍ ଦାଏ ଘୋଷଣା କରାଯାଇଥିଲା ଶନିବାର ଦିନ ବିଶ୍ୱବିଦ୍ୟାଳୟରୁ ସାଇନେଡାଏ ଘୋଷଣା ଉଠାଇବା ନେଇ ପିଜି କାଉନ୍ସିଲ୍ ବୈଠକ ବସିଥିଲା ମାତ୍ର ଏଥିରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା ଗତକାଲି କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ନଅଜଣିଆ କମିଟି ପୁଲିସ୍ କମିଶନର ଯୋଗେଶ ବାହାଦୁର ଖୁରାନିଆଙ୍କୁ ଭେଟି ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ କମିଶନରଙ୍କ ପ୍ରତିଶ୍ରତି ପରେ ସାଇନେଡାଏ ଉଠାଇ ଦିଆଯାଇଛି ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ କ୍ୟାମ୍ପସରେ ପୁଲିସ୍ ମୁତୟନ ହୋଇଛନ୍ତି